एक पर ओडिशा प्राइम बुलेटिन को पुनिथरे स्वागत आसवा परवर्ती खबर को बलांगीर जिला अगलपुर ब्लॉक नुनियापाली पंचायत अंतर्गत झांकरपल्ली ग्राम रे तीनोटी स्थान रे माउ पोस्टर देखिवा को मिलिछि। उक्त पोस्टर रे ग्राम रे थिबा मठ महंत को गां छाडी चली जिबा को कहा जाइछि। जदि या न होय तेबे ग्रामवासी को जीवन प्रति विपद आसीबो बोली चेतावनी दिया जाइछि। मठ ना रे 50 एकर जमि रहितवारु ग्राम रे जने व्यक्ति एपरि हीन चक्रांत करि मठ रो जमि को हातेबा को चाहुचंदी बोली ग्रामवासी एवं मठ महंत अभिजोख करबा सहित सेमानको जीवन प्रति विपद थिबारु पुलिस प्रशासन विहित पदक्षेप ग्रहण करबा को दाबी करिछंदी। सविशेष तथ्य अनुसार सालेपटा पुलिस घटनास्थल पोस्टर जबत करने सह घटनार सत्यासत अनुधान कर ସେଟା ତ ଆଜ୍ଞା ମୋତେ ବହୁତ ଭୟ ଲାଗୁଛି କାରଣ ମୁଁ ସକାଳୁ 6 ବଜେ ଦେଖିନି ଆଉ ସରପଞ୍ଚ ଆଉ ଫୋନ୍ କରିଥିଲି ବି ଗ୍ରାମବାସୀ ସମସ୍ତଙ୍କୁ ବି ଫୋନ୍ ମାଧ୍ୟମରେ ସମସ୍ତଙ୍କୁ ଡାକିଡୁଆ କରି ସମସ୍ତଙ୍କୁ ଦେଖେଇଛି ଆଜ୍ଞା କାଣା କରିମି ବୋଲିକରି ମୋତେ ବହୁତ ଭୟ ଲାଗୁଛି ସେ ଜିନିଷଟା। ଆମର ଝାଙ୍କରପାଲି ମଠର ସୁତେକ୍ଷଣ ମହାରାଜ ହେଉଛନ୍ତି ମୋର ଗୁରୁ। ମୁଁ ପ୍ରାୟ ସବୁବେଳେ ଏଇ ମଠକେ ଆଗୁଛେ ଆର୍ ଦେଖିବୁଛେ ଆଉ ମଠର ସବୁ ଶାନ୍ତି ଶୃଙ୍ଖଳା ଠିକ୍ ହିସାବରେ ଚଲୁଛି। ଏଥିଲାଗି ମୁଁ ତାମାନେ ଏଇ ମଠରେ ଗୋଟେ ରକମର ଶିଷ୍ୟ ହିସାବରେ ରହିଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଫାଶୀ ଗ୍ରାମ ପଞ୍ଚାୟତ ବେତରପଲ୍ଲୀ ଗ୍ରାମରେ ନିର୍ଯାତିତ ଦାଦନ ଶ୍ରମିକ ସୁରେନ୍ଦ୍ର ଖୁଟିଆଙ୍କର ମୃତ୍ୟୁ ହୋଇଛି। କମ୍ପାନୀ କର୍ତ୍ତୃପକ୍ଷଙ୍କ ନିର୍ଯାତନା ସହି ନପାରି ନିକଟରେ ଗ୍ରାମକୁ ଫେରୁଥିବା ସୁରେନ୍ଦ୍ର ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ତାଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତ 8 ମାସ ତଳେ ନିଜ ବିଟା ମାଟି ଛାଡ଼ି ଦାଦନ ଶ୍ରମିକ ଭାବେ ଅଞ୍ଚଳର କିଛି ଲୋକଙ୍କ ସହ ସୁଦୂର ବେଙ୍ଗାଲୁରୁ ଯାଇଥିଲେ ସୁରେନ୍ଦ୍ର। ସେଠାରେ ଏକ ଘରୋଇ କମ୍ପାନୀର ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ପରେ ସେ ପାରିଶ୍ରମିକ ନ ପାଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ଯାତିତ ହୋଇଆସୁଥିଲେ। ଦୀର୍ଘ 8 ମାସ ଧରି କାମ କରି ଆସୁଥିଲେ ମଧ୍ୟ କେବଳ 1 ମାସରେ ହିଁ ସେ ଦରମା ପାଇଛନ୍ତି। ଟଙ୍କା ମାଗିଲେ ନିର୍ଯାତନା ଦିଆଯିବା ସହ ଭୋକ ଉପବାସରେ ସୁରେନ୍ଦ୍ରକୁ ଖଟାଯାଉଥିଲା ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କୁ ମାଡ଼ ମଧ୍ୟ ଦିଆଯାଉଥିଲା। ଏନେଇ ପରିବାରବର୍ଗଙ୍କୁ ଫୋନ୍ ମାଧ୍ୟମରେ ସେ ପ୍ରତିଦିନ ଜଣାଉଥିଲେ। ତେବେ ନିର୍ଯାତନା ଅସହ୍ୟ ହେବାରୁ ନିଜ ଗ୍ରାମକୁ ଫେରିଥିଲେ ସୁରେନ୍ଦ୍ର। ତେବେ ହଠାତ୍ ଦେହ ଅସୁସ୍ଥ ହେବାରୁ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକ ପୂର୍ବରୁ କୋଦ୍ରା ଥାନା ଶ୍ରମିକ କମିଶନ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଏକ ଅମୂଲ୍ୟ ଜୀବନ ଅକାରଣରେ ଚାଲିଗଲା ବୋଲି ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ରବିବାରୁ ରବିବାର ଖର୍ଚ୍ଚ 300-400 ଦେଇ ଭାତିଆ ଦେବି କହି ଧରିଗଲା। ଆମ ଗାଁର କେତେ ଲୋକ ଧରିଗଲା। ସେଣୁ ସେଇଠି କଲୁରୁ 2-3 ମାସ ହେଲୁ ଫୋନ୍ କଲୁ, ଆଉ କ'ଣ ପଇସା ପତ୍ର ଦେଉନ। ବେଲୁରୁ ଠିକାଦାର ବେଲା ଏକା ସହିତ ଭାଇନା ଧରି ଦିଏ ବୋଲୁଛନ୍ତି, ଆଉ ଦିଅ ନେବେ ବୋଲୁଛନ୍ତି। ଆଉ ତୁଛେଡ଼ାରେ ଏମିତି କହିଲା ବେଲା ଏମିତି କହ ନହେଲେ ବାଡ଼େଇ ଏମିତି ଗୋଟେ ନୂଆ ବାଡ଼ି ରଖିଛି। ଯିଏ ମ୍ୟାଡ଼ାମ୍ ସବୁ କଲେ ଠିକାଦାର ବୋଲି, ଆଉ ସିଏ ମୋତେ କଥା କହିବାର ନାହିଁ, ସେ ମୋ ଭଣଜା ବୁଝିଲ, ମୋତେ କଥା କହିବାର ନାହିଁ ବୋଲି କ'ଣ ଇଏ କାମ ଯାଇନି। ପିଲାମାନେ କହିଲେ ଆଜ୍ଞା ଆଜି ଗୋଟେ ଲୋକଟେ ତାଙ୍କ 5 ଜଣ ଯେଉଁ କାମ କରୁଥିଲେ ଗୋଟେ ଲୋକଟା ପଳେଇଲୁ କରି ତାକୁ ବାଡ଼େଇଛି ବୋଲି ମୁଁ ଶୁଣିଲି। ସେଇଟା ବେଲେ ଖାଇବା ପିଇବାକୁ ଦେଲାନି କିଛି ନାହିଁ, 12 ଘଣ୍ଟା ଖଟେଇଲା, 18 ଘଣ୍ଟା ଖଟେଇଲା। ଖରାବେଳେ ଆସୁ ଟିକେ 5 ମିନିଟ୍ ବହୁ ବୋଲେ ଭାଇ କହିଲା ମାଗିଆ ବସିବ କ'ଣ, ଚାଲ କାମ ଚାଲ ଭିଡ଼ି ନେଇକିରି ତା କରିବାର ଭଲରେ ହେଲେ ଆସିଛୁ କାମ କରିକିରି ଭାଇ ଗୋପାଡ଼ି ମାରିଦେବ ଗୋଇଠାଡ଼ି ମାରିଦେବ ଏଇଟା କରିବାର ମା ଭଉଣୀକି ବକିବାର ବାଡ଼ାବାଡ଼ି କରୁଥିଲେ ବାଡ଼ାବାଡ଼ି କରିବାର। ସେବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଜିଲ୍ଲା ନର୍ଲା ଏକ ନିର୍ବାଚନ ମଣ୍ଡଳୀ ଏବଂ ବ୍ଲକ ମଧ୍ୟ ଅଟେ। ଏଠାରେ 10,000ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରନ୍ତି, କିନ୍ତୁ ଏଠାରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ନର୍ଲା ଗ୍ରାମବାସୀ। ଏଠାରେ ସରକାରୀ ଯୋଜନା ଫେଲ୍ ମାରିଛି। ତେବେ ସରକାରୀ କାର୍ଯ୍ୟାଳୟ, ଜଳ ଯୋଗାଣ ଏବଂ ସ୍ୱାସ୍ଥ୍ୟ ପରିବେଶ ସୁରକ୍ଷା ବିଭାଗର ଅଧିକାରୀମାନଙ୍କର ମନୋମୁଖୀ କାର୍ଯ୍ୟକଳାପ ଯୋଗୁଁ ଏଠାକାର ଲୋକମାନେ ସରକାରଙ୍କ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଠିକାଦାରମାନେ କର୍ତ୍ତୃପକ୍ଷଙ୍କୁ ହାତ ରଖି ମନୋମୁଖୀ କାର୍ଯ୍ୟ କରି ସରକାରଙ୍କ ଅର୍ଥକୁ ହଡପ କରୁଛନ୍ତି। ଏପରି ହୋଇଛି ନର୍ଲାରେ ଜଳ ଯୋଗାଣ ଏବଂ ପରିବେଶ ସୁରକ୍ଷା ବିଭାଗରେ। ଏହା ତ ବିଶେଷ ଅସୁବିଧା ସମ୍ମୁଖୀନ ହେଉଛୁ ପ୍ରାୟ ଲୋକ ଯେତେବେଳେ ଆମେ କୌଣସି ପ୍ରକାର ଅଭିଯୋଗ ନେଇକି ଯାଉଛେ ଆମ ଜଳ ଯୋଗାଣ ସଂସ୍ଥାକୁ, କୌଣସି ଅଫିସର ସେଠାରେ ସ୍ଥାୟୀ ହିସାବରେ ବସୁନାହାନ୍ତି, ସେଥିପାଇଁ ଅଭିଯୋଗ ବା ଯାହା ଶୁଣାଇ କିଛି ହୋଇପାରୁନାହିଁ ନର୍ଲାରେ। ଆଉ ପ୍ରାୟ ନଳକୂଆ ଆଉ କିଛି ଆମ ଯେଉଁ ପାଇପ୍ ଲାଇନ୍ଟା ଯେଉଁ ସପ୍ଲାଇ ଅଛି ପ୍ରାୟ ଅଚଳ ଅବସ୍ଥାରେ ଅଛି। ସେ ଯେଉଁ ଉପରସ୍ଥ ଅଧିକାରୀଙ୍କ ଅନେକ ସମୟରେ ଅଭିଯୋଗ କରିକି ଦିଆଯାଇଛି, କିନ୍ତୁ ତା'ର କିଛି ଶୁଣାଣି ହେଉନାହିଁ। ଯେତେ ସବୁ ପାଣି ଟାଙ୍କି କାମ କିମ୍ବା ପାଇପ୍ ଲାଇନ୍ ଯେଉଁଟା ଚାଲିଛି ସେଇଟା ସେ ଦେଖୁଛନ୍ତି। ଆଉ ଆମର ନର୍ଲାରେ ବନ୍ୟା ପାଣି ଯୋଗୁଁ PWS ଯେଉଁ ଫିଲ୍ଟର ଲାଇନ୍ ଲାଗିଛି ସେଇଟା ନଷ୍ଟ ହୋଇଯାଇଥିଲା,
ଆଉ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଜଣାଇଥିଲୁ। ଆଉ ସେ ବିଷୟରେ 1.5 ଲକ୍ଷ ଟଙ୍କା ମାତ୍ର ଆସିଥିଲା, କିନ୍ତୁ 1.5 ଲକ୍ଷ ଟଙ୍କାରେ ସେ କାମ ହେବ ନାହିଁ, ସେଥିପାଇଁ 7 ଲକ୍ଷ ଟଙ୍କା ଦରକାର। ସେଥିପାଇଁ ମୁଁ ମୋର ସବ୍ ଡିଭିଜନାଲ୍ ଅଫିସର ଆଉ ନିର୍ବାହୀ ଯନ୍ତ୍ରୀଙ୍କୁ ଜଣାଇଥିଲି, ଆଉ ବହୁତ ଶୀଘ୍ର ଫିଲ୍ଟର ଲାଇନ୍ଟା ମରାମତି କରାଯିବ। ନର୍ଲାରେ ପାନୀୟ ଜଳ ପାଇଁ ଅନ୍ତଃସନ୍ତ ଦୀର୍ଘ 2-3 ଦିନ ହେଲା ଆମର ପାଣି ଶୁଖିଯାଇଛି ନଦୀରେ, ତା ପାଣି ସପ୍ଲାଏ ନାଇଁ କରିପାରବା। ତାର ବାହାରେ ଆମର ବିଗତ ଦିନରେ ବଢ଼ି ଲାଗି ଆମର ନଦୀରେ ଯେନ୍ ଟାଙ୍କି ତିଆରି ହୋଇଥିଲା ସେ ଟାଙ୍କି ଅସ୍ତବ୍ୟସ୍ତ ହୋଇଯାଇଥିଲା, ସେଥିଲାଗି ଆମେ ତାକେ ବର୍ତ୍ତମାନ ନଦୀ ଜେସିବି ଦ୍ୱାରା କୁଡ଼ାକୁଡ଼ି ଚାଲିଛେ। 2-3 ଦିନ ଭିତରେ ଆମର ସେଇଟା କାର୍ଯ୍ୟ ସମାପନ ହେଲେ ଆମ ନର୍ଲାବାସୀ ଆରାମସେ ପାଣି ପାଇବେ, ଆଉ ପାଣି ନାଇଁ ହେଇପାରବା ସେଥିଲାଗି ମୁଇଁ ବି ଦୁଃଖୀ। ଯଦି ଦରକାର ପଡ଼େ ତ ନର୍ଲା ପଞ୍ଚାୟତ ସାଇଡ଼ରୁ ଆମେ ଟ୍ୟାଙ୍କର ଯୋଗେ ବି ପାଣି ଦେଇକରି ଲୋକଙ୍କ ପାଣି ସମସ୍ୟାଟା ଆମେ ଦୂର କରିବୁ। ଆସିବା ପରବର୍ତ୍ତୀ ଖବରକୁ, ସରକାର ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି, ହେଲେ ତାହା କେବଳ ଯୋଜନାରେ ହିଁ ରହିଯାଉଛି। ପେଟ ପୋଷିବା ପାଇଁ ଦାଦନ ଖଟି ଯାଉଛନ୍ତି ନୂଆପଡ଼ା ଜିଲ୍ଲାବାସୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଲା ପଞ୍ଚାୟତ ଅମଲା ଗ୍ରାମର ମାଦନ ପଖାନପଡ଼ାର ରୂପ ସିଂ ପରିହା ଆଜିକୁ 5 ମାସ ହେଲା ଦାଦନ ଖଟିବାକୁ ଯାଇଛନ୍ତି। ଏପଟେ ସ୍ତ୍ରୀ ରାମବତୀ ପରିହା ଆଜିକୁ 3 ବର୍ଷ ହେଲା ମୃତ୍ୟୁ ହୋଇଯାଇଛି, ହେଲେ ଦୁଃଖର କଥା 4 ବର୍ଷରୁ କମ୍ ହୋଇଥିବା ଦୁଇ ଝିଅ କଦଳୀ ପରିହା ଗୁରୁ ପରିହାଙ୍କୁ ବଡ଼ ଭାଇ ରାଜମନ ପରିହାଙ୍କ ପାଖରେ ଛାଡ଼ି ବାପା ଯାଇଛନ୍ତି ବିଦେଶ ଖଟି। ଘର ନେଇ ଦୁଆର ନେଇ ଆର୍ କିଛି ନେଇ ଅସୁବିଧା ନେଇ ନେଇ କାର୍ଡ଼ ନେଇ ଫାଡ଼ ନେଇ ଗୋଲଗୋଲା ନେଇ ଆମେ ଜିଉଁସୁଁ। ଆରୁ ଆମ ଭାଇ ଗୋଟେ ଥିଲା ପିଲା ଛୁଆ ଛାଣି କରି ପଳେଇ ଗଲେ ଆନ୍ଧ୍ରା ଜିମା ଲାଗି ଖାଇବା ଲାଗି ଯେ ଆମେ ମୁଇଁ 2ଟା ପିଲା ଛୁଆ ପୋଷୁଛେ ଖୁଅସେ ଶୋଉସେ ଏତେ ସୁବିଧା ପୁଣି କିଛି ନେଇ ମିଳିବାର ଆଜ୍ଞା ହଏ ସରକାରକେ ଜଣାଲେ ସରକାର ପୁଣି ଶୁଣବାର ନେଇ ଆଉ ସରକାର ପୁଣି ସେ ମେମ୍ବର ସରକାର ଜଣାଲେ ପୁଣି ମେମ୍ବର ସରକାର ପଚାରତ ନେଇ ଆଜ୍ଞା ଅଛେ ଆମେ ତାକୁ ଇନକ୍ୱାରି କରିବୁ ଆଉ ଯେଉଁ ପ୍ରକାର ସରକାରୀ ସହାୟତା ଦିଆଯାଇପାରିବ ତାଙ୍କର ଯୋଗ୍ୟତା ମୁତାବକ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆସିବା ପରବର୍ତ୍ତୀ ଖବରକୁ, ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ। ପୂର୍ବତନ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ମେ 19 ନିର୍ବାଚନ ପ୍ରକ୍ରିୟାକୁ ଘୁଞ୍ଚାଇ ଦିଆଯାଇଥିଲା। ଆଜି ଶତାଧିକ କର୍ମୀମାନଙ୍କ ଦ୍ୱାରା ଏକ ବିଶାଳ ରାଲିରେ ଆସି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବହୁତ ଉତ୍ସାହ, କାରଣ ବିଗତ ଯଦୁବାବୁଙ୍କର ମ୍ୟାକ୍ସିମମ୍ ଇଲେକ୍ସନ୍ ଯେତେ ଯାଇଛି ସବୁଗୁଡ଼ାକ ମ୍ୟାନେଜମେଣ୍ଟ କଲାବେଳେ ସେ ମା ସବୁଗୁଡ଼ାକ ଟୋଟାଲି ଇଲେକ୍ସନ୍ ମ୍ୟାନେଜମେଣ୍ଟ ସେ ମା କରନ୍ତି, ତେଣୁ ତାଙ୍କର ଅଭିଜ୍ଞତା ଖୁବ୍ ବେଶୀ। ଆମର ଜିଲ୍ଲାରେ ବହୁତ କମ୍ ଲୋକ ଥିବେ ଯାହାଙ୍କର ଏତେ ଇଲେକ୍ସନ୍ ମ୍ୟାନେଜମେଣ୍ଟ ଅଭିଜ୍ଞତା ଅଛି। ନାଇଁ ମହିଳା କ'ଣ ପୁରୁଷ କ'ଣ, ପୁରୁଷ ବି କେହି ନଥିବେ ଏତେ ଯାହାର ଅଭିଜ୍ଞତା ଥିବ। ତେବେ ଆଶା କରାଯାଉଥିଲା ଆପଣଙ୍କୁ ଟିକେଟ୍ ମିଳିଥାନ୍ତା ଦଳୀୟ ଟିକେଟ୍? ହଁ ସେମିତି ଚର୍ଚ୍ଚା ହେଉଥିଲା କିଛି, ସେଇଟା କିଛି କଥା ନାହିଁ। ମୁଖ୍ୟମନ୍ତ୍ରୀ କାହିଁକି ମାଆଙ୍କୁ ଦେଲେ ଆଉ କିଛି ଟିକେ ମାଆଙ୍କର ଅଭିଜ୍ଞତା ତା'ର ସେଥିରେ କିଛି ଇଏ ନାହିଁ। ନାଇଁ ଆପଣ ବି କହୁଥିଲେ ଆପଣ ପ୍ରସ୍ତୁତ ଥିଲେ, ହଁ ବେଦୁବାବୁଙ୍କ ପୁଅଙ୍କର କ'ଣ ଅଭିଜ୍ଞତା ବୋଲି ନାହିଁ ବୋଲି ଆମେ ଧରିବା କି? ନାଇଁ କମ୍, ମାଆଠୁ ବହୁତ କମ୍, ଯଥେଷ୍ଟ କମ୍ ମାଆଠୁ। ସ୍ୱଚ୍ଛ ପାନୀୟ ଜଳ ପାଇଁ ଡହଳ ବିକଳ ଗ୍ରାମବାସୀ, ପିଇବା ପାଣି ଚେକଅପ୍ ପାଇଁ ଚାଲି ଚାଲି ଯିବାକୁ ପଡ଼ୁଛି 1 କିଲୋମିଟର। ଏତେ ପରେ ବି ସ୍ୱଚ୍ଛ ପାଣି ମିଳିବା ତ ଦୂରର କଥା, ଏକ କୂଅ ଉପରେ ନିର୍ଭର କରୁଛନ୍ତି ଏଠାକାର ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଶୀତଳା ସାହି ବସ୍ତିର। ଏଠାରେ ପ୍ରାୟ 10ଟି ପରିବାରର 50ରୁ ଅଧିକ ଲୋକ ବସବାସ କରୁଥିଲେ ମଧ୍ୟ ଏମାନଙ୍କ ଗୁହାରୀକୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ଏମାନଙ୍କ ପାଖକୁ ଆଜି ଯାଏଁ ବିଜୁଳି ଆଲୁଅ ପହଞ୍ଚିନଥିବା ବେଳେ ସ୍ୱାସ୍ଥ୍ୟ ଗମନାଗମନ ପରି ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ଅଛନ୍ତି। ତେବେ ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି ଗ୍ରାମବାସୀ। ଆମେ ଆଜ୍ଞା ଏଇ ପାଣି ପାଇଁ ବହୁତ ସମସ୍ୟା ଭୋଗୁଛୁ, ତାପରେ ଆମେ ଏଠି ଯେଉଁ ପାଣି ଆମେ ପାଉଛୁ ସେ ପାଣି ଏଠି ପୋଖରୀ 2-2 ପୋଖରୀ କେଉଁଥିରେ ଟିକେ ହେଲେ ପାଣି ନାହିଁ। ନଳକୂଅ ଗୋଟେ ଆଜ୍ଞା ଅଛି ଯେ ସେ ପାଣିରେ ଆମେ ଖାଇପାରୁନୁ, ସେ ପାଣି ଖାଇଲେ ସେ ଭାତ ହଳଦିଆ ପଡ଼ିଯାଉଛି। ଆମେ ଏଠି ରହିଲୁଣି ବସ୍ତି କରିକି 40 ବର୍ଷ ହେଲାଣି, ଆଉ ଆମେ 1 କିଲୋମିଟରରୁ ପାଣି ଖାଉଛୁ, ଆମକୁ ସରକାର ସୁବିଧା କରୁନାହାନ୍ତି, ଆଉ ଏଟା ପାଣି ବି ସୁବିଧା ଆମକୁ କରୁନାହାନ୍ତି। ସରପଞ୍ଚକୁ ଆମେ କହିଲୁ, ସରପଞ୍ଚ ବି ଆମର ସୁବିଧା କଲେନି। ଆମେ ହୁଡ଼ା ବିଲ ବାଡ଼ି ଡେଇଁକି ଆମେ ପାଣି ମୁଣ୍ଡେଇକି ଆଣୁଛୁ,
ହେଲେ ବି ଆମକୁ ସୁବିଧା କରୁନାହାନ୍ତି ପାଣି ପାଇଁ। ପାଖାପାଖି ରଖପାଳ ରାଜସ୍ୱ ଗ୍ରାମରେ ଶୀତଳ ସାହି ଅଛି। ଶୀତଳ ସାହି ପାଖରେ ଆମର ଗୋଟେ ନଳକୂଅ ଅଛି, ଯେଉଁ ନଳକୂଅଟା କି ବର୍ତ୍ତମାନ ପ୍ରଚୁର ପାଣି ଦେଉଛି, କିନ୍ତୁ ସେ ପାଣିଟା ଆମର ଖାଦ୍ୟ ଉପଯୋଗୀ ନୁହେଁ। ସେଥିଲାଗି ତାଙ୍କ ପାଇଁ ଆମ ପଞ୍ଚାୟତ ପାଖରେ ସୋଲାର ପଏଣ୍ଟ ଅଛି, ସେ ସୋଲାର ପଏଣ୍ଟରୁ ପାଣିର ବ୍ୟବସ୍ଥା କରାଯିବ। କିନ୍ତୁ ତାଙ୍କ ଘରର ପଞ୍ଚାୟତ ଟିକେ ଡିଷ୍ଟାନ୍ସ, ଯେଉଁଥିରେ ସେମାନେ ଅସୁବିଧା ଅନୁଭବ କରୁଛନ୍ତି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ନ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha ଟିଭିରେ ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟା ରହିଛି ଖବର @9 ବୁଲେଟିନ୍। ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।